ସେଠି କେତା ଧରି ଶୁଣରେ ପଏ କଳିରେ ଭକ୍ତେ କରିବେ ଅନ୍ୟାୟ ଗୁରୁଦ୍ରୋହୀ ହେବେ ଯେତକ ଭକ୍ତ ତାଙ୍କୁ ଗୁରୁ କେବେ ନଦେବେ ମୁକ୍ତ ତାଙ୍କ ବେକ ବୁଡ଼ି ଖାଇବେ ଦେବୀ ପଳାଇ ଯିବାକୁ ନଥିବ ବୁଦ୍ଧି ଲେଛ ନିଧନ ଦୁଷ୍ଟ ନିବାରଣ କରିବେ ନିଶ୍ଚୟ କଳ୍କି ରାମ। ବର୍ତ୍ତମାନ ଆଉ ଚବିଶ ଏଇଠି ବେଳକୁ ଟ୍ରେନ୍ କି ହଉ କି ପ୍ଲେନ୍ରେ ହଉ ଯାତ୍ରା କରିବା ବହୁତ କଷ୍ଟକର ବ୍ୟାପାର ହେଇଯିବ। ମାନେ ଟ୍ରାଭେଲଟା ହିଁ मतलब ମାନେ ଲୋକମାନଙ୍କ ପାଇଁ ଡରିବେ, ଚ୍ୟାଲେଞ୍ଜ ହେଇଯିବ, ଦୋକାନ ଡରିବେ। ଯୋଉଟା କି ମାନେ ମାଳିକାରେ ବି ଲେଖା ଅଛି ତୃତୀୟ ବିଶ୍ୱଯୁଦ୍ଧର ଯୋଉ ବିଭୀଷିକା ଏତେ ଭୟଙ୍କର ଯେ ହେବ ଡକୁମେଣ୍ଟେସନ୍ ହେଇପାରିବ ନାହିଁ, ପ୍ରମାଣ ମିଳିବନି, ପ୍ରମାଣ ରହିବ ନାହିଁ। ପଡ଼ିବ କି 2029ରେ 2029ରେ 23ରୁ 29 6 ବର୍ଷ ଆହୁରି ଅଛି। ୟେସ୍ 2029 ବିଗିନିଂରେ ଦଶରା ପଡ଼ିଯିବ। ତେଣୁ ଯୋଉ ବିପଦ ପିଛା ଛାଡୁନି, ଅଲରେଡି ଡରିକି ଆମେ ଅଛୁ, ପୁଣି ଦୁଃଖ ଉପରେ ଆହୁରି ଦୁଃଖ, ବୋଝ ଉପରେ ନଳିତା ବିଡ଼ା। ଶୁଣନ୍ତୁ ଇଏ କହୁଛି ମୁଁ ଆପଣଙ୍କୁ ଉପକ୍ରମ ମାତ୍ର। କ'ଣ ଉପକ୍ରମ? ଉପକ୍ରମ ମାତ୍ର, ଆରମ୍ଭ ଆରମ୍ଭ। ଗୋଟେ ଷ୍ଟୋରି ପାଖରେ ତାର ଉପକ୍ରମ ଥାଏ। ହଁ ହଁ ହଁ, ଏଇଟା ହଉଛି ଉପକ୍ରମ। ଉପକ୍ରମ ତାପରେ ପିକ୍ଚର ପୂର୍ବରୁ ଟ୍ରେଲରଟା ଥାଏ, ଏଇ ଟ୍ରେଲର। ତେବେ ଆପଣଙ୍କୁ କହିବା କଥା ଇଏ ହଉଛି ଟ୍ରେଲର, ଫିଲ୍ମ ଆହୁରି ବାକି ଅଛି। ଆଣ୍ଡ ମୁଁ ଆଉ ଗୋଟେ କଥା କହିଦେଉଛି, ଏବେ ସମୟ ଆସୁଛି ଯେତେବେଳେ କି ଏ ଟ୍ରେନ୍ ଆକ୍ସିଡେଣ୍ଟ ସ୍ପେସିଆଲି ବହୁତ ହବ, ମଣିଷକୃତ ହବ, ଟେରରିଷ୍ଟ ମାନଙ୍କ ଦ୍ୱାରା ହବ, ଜାଣିକି ମାନେ ରେଲ ଲାଇନ୍ ଉଡ଼ି ଦେଇଥିବ କୋଉ ଜାଗାରେ, କେତେକ ମାଓବାଦୀ ଦ୍ୱାରା ଏଟା ହୁଏ, କୋଉଠି ବମ୍ ଖଞ୍ଜି ଦେଇଥିବେ, ସେମାନଙ୍କ ଦ୍ୱାରା ହବ। ଦ ଟାଇମ୍ ଇଜ୍ କମିଂ ଭେରି ନିୟର। ବର୍ତ୍ତମାନ ଆଉ ଚବିଶ ଏଇଠି ବେଳକୁ ଟ୍ରେନ୍ କି ହଉ କି ପ୍ଲେନ୍ରେ ହଉ ଯାତ୍ରା କରିବା ବହୁତ କଷ୍ଟକର ବ୍ୟାପାର ହେଇଯିବ। ମାନେ ଟ୍ରାଭେଲଟା ହିଁ ମାନେ ଲୋକମାନଙ୍କ ପାଇଁ ଡରିବେ, ଚ୍ୟାଲେଞ୍ଜ ହେଇଯିବ, ଦୋକାନ ଡରିବେ। କୋଉଠି କ'ଣ ହେଇଯିବ ଠିକଣା ନାହିଁ। 23 ରୁ 24 ଆହୁରି ଭୟଙ୍କର ହବ। ଯାହା ଘଟୁଛି ଏଇଟା କହୁଛି ଷ୍ଟେପିଂ ଷ୍ଟୋନ୍ ହଉ 23, ଥାର୍ଡ ୱାର୍ଲଡର ଷ୍ଟେପିଂ ଷ୍ଟୋନ୍ ହଉ 23। ଅଲରେଡି ତ ଲୋକମାନେ ଡରିକି ଅଛନ୍ତି। ଆପଣ ଏଇ ଯୋଉ ପଦେ କଥା କହୁଛନ୍ତି ଶୁଣନ୍ତୁ, ସେ ଡରିବାର କିଛି ନାହିଁ। ଏଥିରେ ଆମେ ଯେ ନେକ୍ସଟ ଗୋଟେ ବର୍ତ୍ତମାନ କରିବା ଆପଣ ଏପିସୋଡ, ସେଥିରେ ମୁଁ ଦେଇଛି ଆମେ ଡିସ୍କସ୍ କରିବା ଯେ ପ୍ରଭୁ କେମିତି ଆସିବେ। ଫାଷ୍ଟ ସେ ଗୋଟେ ଗଲା ଆସିଲା ବେଳେ କ'ଣ ଘଟଣା ଘଟିବ କ'ଣ ନାହିଁ ସବୁ ଅଲଗା ଜିନିଷ। ଭକ୍ତମାନେ କେମିତି ରକ୍ଷା ପାଇବେ ସେ ବିଷୟରେ ଆଲୋଚନା ହେବ। ଆଚ୍ଛା, ଭକ୍ତମାନେ କେମିତି ରକ୍ଷା ପାଇବେ, ଭେରି ଇମ୍ପୋର୍ଟାଣ୍ଟ ଟପିକ, ବହୁତ ବଢିଆ ଟପିକ ଆପଣ କହିଲେ। ଭକ୍ତ ରଖିବ କିଏ, କାହିଁକି ଭକ୍ତମାନଙ୍କର ଅସୁବିଧା କିଛି ହବନି, ଏସବୁ ଆଲୋଚନା କରିବା। ତା ଛଡ଼ା ମାନେ ଭଣ୍ଡ ବର୍ତ୍ତମାନ କେହି ବାହାରିଛନ୍ତି ଯୋଉ ପ୍ରଭୁ ବୋଲି କହିଛି ବୁଲୁଛନ୍ତି, ସେମାନେ ପନିଶମେଣ୍ଟ କେମିତି ପାଇବେ, କାହିଁକି ପାଇବେ, କଂସମାନେ କ'ଣ କହିଛନ୍ତି, ପ୍ରଭୁଙ୍କ ନିର୍ଦ୍ଦେଶ କ'ଣ ଅଛି ସେମାନଙ୍କ ବିଷୟରେ, ସମସ୍ତଙ୍କ ବିଷୟରେ, କାରଣ ସମସ୍ତଙ୍କ ବିଷୟରେ। କାରଣ ଏ ଯୁଗରେ ବର୍ତ୍ତମାନ 4 ଯୁଗର ଭକ୍ତ ଆସିଛନ୍ତି, ସମସ୍ତେ ଅଛନ୍ତି, ସମସ୍ତଙ୍କ ପାଖରେ ବିଷ୍ଣୁକଳା ଅଛି, ଦିଆହେଇଛି, କିନ୍ତୁ ନିର୍ଦ୍ଦେଶ ଅଛି ଯେ ପ୍ରଭୁ ନ ଆସିଲା ପର୍ଯ୍ୟନ୍ତ ତାକୁ ପ୍ରକାଶ କରିବନି, ଗୁପ୍ତରେ ରହିବ। ଯେଉଁମାନେ ଗୁପ୍ତ ରହିଛନ୍ତି ସେମାନେ ଠିକ ଭକ୍ତ, ଯେତେ ଅସଲ ତେତିଆ ଭକ୍ତ ସେମାନେ। ଯେଉଁମାନେ ଗୁପ୍ତ ନାହାନ୍ତି, ଯେଉଁ କହୁଛନ୍ତି ମୁଁ ପ୍ରଭୁ, ମୁଁ ଅମୁକ, ମୁଁ ସମୁକ, ସେମାନଙ୍କ ପାଇଁ ଦଣ୍ଡ ବିଧାନ ଅଛି। ସେ ବିଷୟରେ ଆଲୋଚନା କରିବା। ମତେ ଆଉ ଗୋଟେ କଥା କୁହନ୍ତୁ, ଆପଣ ଦେଖିଥିବେ 2019ରେ ଗୋଟେ ଫନି ସାଇକ୍ଲୋନ ହେଇଥିଲା, ଚକ୍ରବାତୀ ତୁଫାନ ଫନି ସାଇକ୍ଲୋନ। ସ୍ପିଡ ଥିଲା ପାଖାପାଖି 250ରୁ ଉର୍ଦ୍ଧ୍ୱ km/h, 250ରୁ ଉର୍ଦ୍ଧ୍ୱ। ତାକୁ ସରକାର ଟ୍ୟାକେଲ କଲା, ପ୍ରଶାସନ ଟ୍ୟାକେଲ କଲା, ଲୋକମାନେ ଟ୍ୟାକେଲ କଲେ, ଯାହା ଥିଲା ପ୍ରକୃତିକୃତ। ଆଉ ଏଇଟା ହଉଛି ମନୁଷ୍ୟକୃତ, ଆମ ଉପରେ ଏତେ ହାବି ପଡ଼ିଗଲା। କୋଉଟା ଟ୍ରେନ ଦୁର୍ଘଟଣା କଥା ମୁଁ କହୁଛି। ନେଚୁରାଲି ମଣିଷକୃତ ମଣିଷ ଉପରେ ଭେଟ କରିବ ନା। ଟ୍ରେନ ଦୁର୍ଘଟଣା ଭଗବାନ କରନ୍ତିନି, ଟ୍ରେନ ଦୁର୍ଘଟଣା ଭଗବାନ କରନ୍ତି। ଏଇଟା ଗୋଟେ ହ୍ୟୁମାନ ଏରର, ଏଇଟା କମ୍ପ୍ଲିଟଲି ହ୍ୟୁମାନ ଏରର। ଆଉ ହ୍ୟୁମାନ ଏରର ହୁଏ ବିକଜ ଅଫ ଦିସ୍। ପ୍ରଭୁଙ୍କ ଉଇଶ ଅନୁସାରେ ଭୁଲ କରିବ ମରିବ, ଠିକ ବାଟରେ ଆସିବ କିଛି ହବନି, ଭୁଲ ବାଟରେ ଯିବ ମରିବ, ଯୋଉ ବାଟରେ ମରିବ। ଟ୍ରେନ ଆକ୍ସିଡେଣ୍ଟରେ ଯାଉ କି ପ୍ଲେନ ଆକ୍ସିଡେଣ୍ଟ ଯାଉ କି ରୋଡ ଆକ୍ସିଡେଣ୍ଟ ହଉ କି ନିଆଁ ପଡ଼ିକିରି ହଉ କି
ସମୁଦ୍ର ବୁଡ଼ିକି ହଉ ଯେମିତି ହଉ ଯିବ। ନାଇଁ ମାଳିକାରେ ତ ଅଧିକାଂଶ ଲେଖା ଅଛି କି ବନ୍ୟା ଆସିବ, ମହାବାତ୍ୟା ଆସିବ, ମରୁଡ଼ି ଆସିବ, ଆପଣଙ୍କର ହେଲା କି ଭୂମିକମ୍ପ ହବ, ସୁନାମି ହବ, ପ୍ରାକୃତିକ ବିପର୍ଯ୍ୟୟ ବିଷୟରେ ଲେଖା ହେଇଛି। କିନ୍ତୁ ମନୁଷ୍ୟକୃତ ଆକ୍ସିଡେଣ୍ଟ ଏ ବିଷୟରେ ବି ଲେଖା ହେଇଛି କି? ଏଥିରେ ଶୁଣନ୍ତୁ, ମନୁଷ୍ୟକୃତ ଆକ୍ସିଡେଣ୍ଟ ସେମିତି କିଛି ଲେଖା ହେଇନି ନା, ସେମିତି କିଛି ନାହିଁ ସେଥିରେ। କିନ୍ତୁ ଗୋଟେ ଜିନିଷ ଅଛି, କଣ ଅଛି କରିଦଉଛି କରିଦେଲେ। ସେତୁ ଚେତା ଧରି ଶୁଣରେ ପଏ, କଳିରେ ଭକ୍ତେ କରିବେ ଅନ୍ୟାୟ, ଗୁରୁଦ୍ରୋହୀ ହେବେ ଯେତକ ଭକ୍ତ, ତାଙ୍କୁ ଗୁରୁ କେବେ ନଦେବେ ମୁକ୍ତ, ତାଙ୍କ ବେକ ବଡ଼ି ଖାଇବେ ଦେବୀ, ପଳାଇ ଯିବାକୁ ନଥିବ ବୁଦ୍ଧି, ଲେଛ ନିଧନ ଦୁଷ୍ଟ ନିବାରଣ, କରିବେ ନିଶ୍ଚୟ କଳ୍କି ରାମ। এটা হচ্ছে পদ্মকল্পর এটা কলকিলা পুস্তকর কেতে নম্বর পৃষ্ঠা? এটা হচ্ছে 71 নম্বর পৃষ্ঠা। 71 নম্বর পৃষ্ঠা। তবে দেখুଛନ୍ତି ଆପଣ ମୋ ସାଙ୍ଗେ ହାତରେ ବର୍ତ୍ତମାନ ଅଛି ବହୁ ଚର୍ଚ୍ଚିତ କଲକିଲା ପୁସ୍ତକ। କଲକିଲା ପୁସ୍ତକର 71 নম্বର ପୃଷ୍ଠାରେ ଅଛି ପଦ୍ମକଳ୍ପଟିକା। ପଦ୍ମକଳ୍ପଟିକା ଯାହା ବର୍ତ୍ତମାନ ଶୁଣିଥିଲେ ନା। ଆମର ଗୋଟେ ଦେଖନ୍ତୁ, ଗୋଟେ ଜିନିଷ ମୁଁ କହୁଛି, ଏଇ ବର୍ଷ ଏଇଟା ଲାଷ୍ଟ ଇୟର ଘଟିଥିଲା। ଏଇଟା ଯୋଉଠି ଆମେ ପଶନ୍ତି ମନ୍ଦିର ଭିତରକୁ, ବ୍ରାହ୍ମଣ ଜଣେ ଠିଆ ହେଇଥାନ୍ତି, ଗୋଟେ ବେତ ଚାଲିଥାନ୍ତି, ମୁଣ୍ଡକୁ ଟିକେ ଛୁଇଁ ଦିଅନ୍ତି ବେତ। ଆଶୀର୍ବାଦ, ପ୍ରଭୁଙ୍କ ଆଶୀର୍ବାଦ, ପ୍ରଭୁଙ୍କ ବେତ ସିଏ ବିହାରରୁ ଦଳେ ଆସିଥିଲେ। ତ ସ୍ତ୍ରୀ ଲୋକ ମୁଣ୍ଡ ଛୁଆଇଲା, ସେ ମୋ ସ୍ତ୍ରୀ କାହିଁକି ବାଡ଼େଇଲି ବୋଲି ତାକୁ ବାଡ଼ ହେଲା। ଏଠି ବାଡ଼େଇଲେ ସେମାନେ ବିହାରୀ ମାନେ। ଭକ୍ତ କାହିଁକି ତମେ ତାକୁ ଡାକି ଆଣୁଛ? ଏଠି ଖାନା ଖାଇ ଛେପ ପକଉଛନ୍ତି ମନ୍ଦିର ଭିତରେ, ଖାଉ ତ ସବୁଆଡ଼େ ହଉଛନ୍ତି, ତୋତା ଖାଇ ପକଉଛନ୍ତି, ଭିତରକୁ ଆଣିକି ପଖାଳ ଖାଉଛନ୍ତି। ଭକ୍ତ ଏମାନେ ପୁରିଆ କଥା ନୁହେଁ। ଏଇଟା ଯୋଉଟା କହୁଛନ୍ତି ଠିକ ଅଛି, ଏଥିପ୍ରତି ପ୍ରଶାସନ ଟିକେ ନଜର ଦେବା ଉଚିତ, ଟିକେ ସଜାଗ ରହିବା ଉଚିତ ଏଥିପ୍ରତି। ଆଚ୍ଛା, କମିଂ ଟୁ ଆୱାର ଟପିକ, ଆପଣ ଆମ ଟପିକ ଫେରି ଆସିବା। ତେବେ ମାନେ ଏଇ ବର୍ଷ ଯୋଉ ଦୁର୍ଘଟଣା ଆଉ ଅଗ୍ନିକାଣ୍ଡ ତାଣ୍ଡବ ରଚିଛି ଓଡ଼ିଶାରେ ବି, ସମଗ୍ର ଦେଶରେ ବି, ସମଗ୍ର ବିଶ୍ୱରେ ବି, ତେବେ ଏଇଠି ପୂର୍ଣ୍ଣଚ୍ଛେଦ ପଡ଼ିବ ନା ଟିକେ ଧିମେଇ ଯିବ ନା ବଡ଼ ରୂପ ନବ? ପଡ଼ିବ 2029ରେ। 2029ରେ 23ରୁ 29 6 ବର୍ଷ ଆହୁରି ଅଛି। 2029 ବିଗିନିଂରେ ଦଶ ପଡ଼ିଯିବ। 6 ବର୍ଷ ଭୋଗିବେ ସମସ୍ତେ। ହଁ, ନିଶ୍ଚୟ। ଅସଲ ଟାଇମ୍ ତ ଆସୁଛି, ହେଲାଣି। ଇଏ କିଛି ନୁହଁ, କିଛି ନୁହେଁ। ଶହ ଶହ ଲୋକ ମୃତ୍ୟୁବରଣ କଲେ, ସେ ଭିଡିଓ ସୋସିଆଲ ମିଡିଆରେ ଦେଖି ହବନି, ଆପଣ କହୁଛନ୍ତି କିଛି ନୁହଁ? କିଛି ନୁହେଁ। 200 କେତେ ମରିଛନ୍ତି ଯେତେବେଳେ ଦୁର୍ଘଟଣାରେ? 288 ଗଭର୍ଣ୍ଣମେଣ୍ଟର ଯୋଉଟା 300 ଥର 300 ଦେଖିବ। ଲୋକାଲ ଲୋକଙ୍କର କହିବା କଥା ସଂଖ୍ୟା କାଳେ ଅଧିକା ଥାଇପାରେ, ଲେଟ୍ ଇଟ୍ ବି 1000। କଣ ଦେଖିବ ଯେ ଗୋଟେ ଜାଗାରେ ଗୋଟେ ଦୁର୍ଘଟଣା ଯୋଗୁଁ ହଉ କି କୌଣସି କାରଣ ଯୋଗୁଁ ହଉ 10,000 ଲୋକ ମରି ପଡ଼ିଛି, ଶବ ପଡ଼ିଛି। ସେତେବେଳେ ଯୋଉଟା ମହାବାତ୍ୟାରେ ହେଇଥିଲା 99 ମହାବାତ୍ୟା ସିଚୁଏସନ ହେଇଥିଲା, ଗଭର୍ଣ୍ଣମେଣ୍ଟ ପାଖରେ ଆଙ୍କଡ଼ା ନାହିଁ, ଗଭର୍ଣ୍ଣମେଣ୍ଟ ପାଖରେ କାମ ଦବନି। ଆଚ୍ଛା, ଆଙ୍କଡ଼ା କିଛି କାମ ଦବନି। ତ ଆସିଲା ଏମିତି ଗୋଟେ ତୁଫାନ, କଣ କରିବ କୁହ? ବୈଜ୍ଞାନିକ ଯନ୍ତ୍ର ସବୁ ଅଚଳ ହବ କୁହାଯାଇଛି। ଇଏ ବି ଗୋଟେ ବୈଜ୍ଞାନିକ ଯନ୍ତ୍ର, ସେ ଯଦି କାମ ନ କଲା କେମିତି ଜାଣିବ ତୁଫାନ କେତେବେଳେ ଆସିବ? ଠିକ କଥା। ତେଣୁ କାଉଣ୍ଟିଂ ଅଫ୍ ଦି ଡେଡ୍ ବଡିଜ୍ ଏ ତ ବଢ଼ି ବଢ଼ି ଚାଲିବ। ମୃତ୍ୟୁ ସଂଖ୍ୟା, ଶବଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିବ, କୌଣସି ଇଏ ନାହିଁ। କିନ୍ତୁ ଏବେ ବି କହୁଛି, ସବୁ ଥର କହେ, ସେ କଥା କହେ, ଯିଏ ଭକ୍ତ ଦୟାର କୌଣସି କାରଣ। ତେବେ ଯୋଉଟା ଜାଇଫୁଲ ମାଳିକାରେ ଲେଖା ଅଛି, କାନ୍ଧେଇ କାନ୍ଧେଇ ମଢ଼ା, ଫାଟିଯିବ କାନ୍ଧ ଚମଡ଼ା, ଲୋ ଜାଇଫୁଲ ଦେହ ହୋଇଯିବ ସରି ପୀଡ଼ା। କାନ୍ଧିବାକୁ କି ପଡ଼ିବନି, ନଥିବେ କେହି କାନ୍ଧିବା ପାଇଁ। କାନ୍ଧ ଜମା ଫାଟିବ କ'ଣ? କାନ୍ଧିବା ପାଇଁ ଲୋକ ଥିବେ। କାନ୍ଧିବା ପଡ଼ିବନି କି ଆଜି କାନ୍ଧିଲେ କାଲି ମଡ଼ା ହବ, ସେ କଥା ବି ନାହିଁ, ଆଉ ହବନି। ବିଜୁଳି ପଇଲା ଯୋଉ ପ୍ରଳୟ ସବୁ ହବ, ସମୁଦ୍ର ମାଡ଼ିଯିବ ଚାରିଆଡ଼େ, ତାର କାରଣ କ'ଣ? ଏତେ ବଡ଼ କାଢ଼ିବ କିଏ? ସବୁଆଡ଼େ ବିଷାକ୍ତ ହେଇଯିବ, ସବୁ ପୃଥିବୀ ବିଷାକ୍ତ ହେଇଯିବ, ସବୁ ସେ ନେବ, ସଫା କରିବ, ସବୁ ଭଲ ରହିବନି ନା ପୃଥିବୀରେ। ବୁଝିପାରିଲେ ତ?
ତେଣୁ ତାକୁ ଇଏ ଗୋଟେ କଣ ମାନେ ମାନେ ଫୁଲି ପ୍ଲାନ୍ ଥିଙ୍ଗ, ଏତେ କିଛି ଇଏ ନାହିଁ ଉପର ବାଲା ଫୁଲି ପ୍ଲାନ୍ ଥିଙ୍ଗ। ଆପଣ ଅପେକ୍ଷା କରନ୍ତୁ, ଜୁଲାଇ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ କ'ଣ ହେଉଛି, ତାପରେ ଦେଖିବେ ଜୁନ୍ ଜୁଲାଇରେ କ'ଣ ହେଉଛି। ଜୁନ୍ ତ ସଦା ସରି ଆସିଥିଲା, ଆଜି 10 ତାରିଖ ହେଇଗଲା ବୋଧେ, 10 ଜୁନ୍ରେ ବେସିକାଲି ଜୁନ୍ 18 ପରଠୁ 8 ତାରିଖ ପରଠୁ ଗୋଟେ ଅଲଗା ଟର୍ନ ନେବ ୱାର୍ଡଟା, ଅଲଗା ରୂପ ବର୍ତ୍ତମାନ ଚାଲିଛି ସମର ସଜା ଚାଲିଛି ଏବଂ ସେ ବହୁତ ଭୟଙ୍କର ହବ 18 ପରେ, ବହୁତ ଭୟଙ୍କର ହବ ଆଗକୁ 18 ପରେ ହବ। এটা ଯୋଉ ଆପଣ କହୁଛନ୍ତି ବହୁତ ଭୟଙ୍କର ହବ, ମାନେ ସ୍ପେଶାଲି ଭାରତ ପାଇଁ ହବ ନା ଅନ୍ୟ ଦେଶ ପାଇଁ ହବ ନା କଣ? ଭାରତ ପାଇଁ କିଛି ନାହିଁ, ଏବେ କିଛି ନାହିଁ। ଆଚ୍ଛା, ଭାରତ ପାଇଁ ଆମେ ଆର ବର୍ଷ ଅପେକ୍ଷା କରିବା, ଆସୁଛି ଆର ବର୍ଷ ଅପେକ୍ଷା କରିବା। ବର୍ଷେ ଆମ ହାତରେ ଟାଇମ୍ ଅଛି। ହଁ, 25 ଅଙ୍କ ଅପେକ୍ଷା କରିବା ଭାରତକୁ। ଆଚ୍ଛା, ବର୍ତ୍ତମାନ ମାନେ ଆର ବର୍ଷ 24 ହେଲେ 24 ଶୂନ୍ୟା ପରେ କଥା। କିନ୍ତୁ ଆପଣଙ୍କର ୟୁରୋପିଆନ୍ କଣ୍ଟ୍ରିଜ୍ ବହୁତ ଦୁର୍ଦଶା ଭୋଗିବେ। କଣ ହେଇଛି? ଅଚ୍ୟୁତାନନ୍ଦ ଦାସ ବହୁତ ଦୁର୍ଦଶା ଭୋଗିବେ ସେମାନେ। ଏଟା ଲେଖିଛନ୍ତି ସେ? ହଁ, ଏଟା ନଷ୍ଟଡେମସ୍ ଲେଖିଛନ୍ତି। ଆଚ୍ଛା, ୟୁରୋପ ଦେଶର ପ୍ରାୟ 70% ଲୋକ ମରିଯିବେ, ଲୋକ ସଂଖ୍ୟା 70% କମିଯିବ। 70% କମିଯିବ। ତା ଛଡ଼ା ଇଂଲଣ୍ଡ ସ୍ପେସିଆଲି ପସିବିଲିଟି ଯେ ଇଂଲଣ୍ଡ ପ୍ରଥମ ଥର ପାଇଁ ପରାଧୀନ ହବ। ଇଂଲଣ୍ଡ ଏତେ ଚାରା କଣ୍ଟ୍ରି, ୟେସ୍, ବହୁତ କ୍ଲେଭର କଣ୍ଟ୍ରି, ଯାହା ପରାଧୀନ ହବ ଏବଂ ଇଂଲଣ୍ଡ ଗୋଟେ ପାର୍ଟ ସମୁଦ୍ର ଭିତରେ ପଶିଯିବ। ସମୁଦ୍ର ଭିତରେ ପଶିଯିବ ମାନେ ସମୁଦ୍ର ମାଡ଼ି ଆସିବ ହଉ କିମ୍ବା ଇଏ ଭୂମିକମ୍ପ ସୁନାମି ଦ୍ୱାରା ହଉ, ଯାହା ଦ୍ୱାରା ହଉ। ଆପଣଙ୍କର ଲେଖା ହେଇଛି ଯେ କାରଣ ଜଣା ନ ପଡ଼ିବନି ତାର କାହିଁକି ହେଲା। ଆଚ୍ଛା, ଅନନୋନ୍ ରିଜନ୍। ଆଚ୍ଛା, କାରଣ ଜଣା ପଡ଼ିବନି ଆକ୍ଚୁଆଲି ଘଟିଲା କାହିଁକି। ତ ଏସବୁ ଜିନିଷ ପିଢ଼ି ଅଛି, ଆମେ ତାକୁ କ'ଣ ଜାଣିପାରିବା। ଏଭଳିଆ ଭୟଙ୍କର ଜିନିଷ ଆସୁଛି, ଭୟଙ୍କର କାଣ୍ଡ କାରଖାନା ହବ। କେତେ ସମୟରେ ବି ଦେଖନ୍ତୁ ମାନେ ପ୍ରକୃତ କାରଣ ବି ସାମ୍ନାକୁ ଆସିପାରୁନି। ନାଇଁ, ଆସିପାରିବନି ତ। ଯୋଉଟା କି ମାନେ ମାଳିକାରେ ବି ଲେଖା ଅଛି, ତୃତୀୟ ବିଶ୍ୱଯୁଦ୍ଧର ଯୋଉ ବିଭୀଷିକା ଏତେ ଭୟଙ୍କର ଯେ ହବ, ଡକୁମେଣ୍ଟେସନ ହେଇପାରିବ ନାହିଁ, ପ୍ରମାଣ ମିଳିବ ନାହିଁ, ପ୍ରମାଣ ରହିବ ନାହିଁ। ମୁଁ ଆପଣଙ୍କୁ କ'ଣ କହିଥିଲି, ବହୁତ ଥର କହିଛି ଗୋଟେ ଜିନିଷ, ଆମର ଏଇଟା 52ତମ କଳିଯୁଗ, 52 51ତମ କଳିଯୁଗ ଯାଇଛି। ଆ ପୂର୍ବରୁ 51ତମ କଳିଯୁଗ ଶେଷରେ କ'ଣ ଥିଲା? ସାଇନ୍ସ କେତେ ଡେଭଲପ୍ କରିଥିଲା, କେଉଁ କେଉଁ ମନ୍ଦିର ଥିଲା, କିଏ ଏଠି ମନ୍ତ୍ରୀ ଥିଲେ ଭାରତର, କିଏ ଅନ୍ୟ ଦେଶମାନଙ୍କର, ଯୁଦ୍ଧ କେମିତି ହେଇଥିଲା, କ'ଣ ହେଇଥିଲା, କାହିଁକି ଧ୍ୱଂସ ହେଲା, କିଛି ଅଛି ଡକୁମେଣ୍ଟ ଅଛି? କୋଉଠି ମେନସନ୍ କୋଉଠି ନାହିଁ। କୌଣସି ଗୋଟେ ସିଙ୍ଗଲ ମନ୍ଦିର ବିଷୟରେ ମେନସନ୍ ନାହିଁ। ନଥିଙ୍ଗ ୱିଲ୍ ଷ୍ଟେ। ମୁଁ ଆଉ ଥରେ ଆଜି କହୁଛି, ଯାହା ଆମେ ଆଜି ଆଖିରେ ଦେଖୁଛେ କିଛି ରହିବନି। ତମେ 10 ମହଲା ରାମ ମନ୍ଦିର କର କି 7 ମହଲା ଚର୍ଚ୍ଚ କର, ନଥିଙ୍ଗ ୱିଲ୍ ଷ୍ଟେ, କିଛି ରହିବ ନାହିଁ। ଆପଣଙ୍କ ଏ କଥା ଗୁଡାକ ଆମର ଧ୍ୱଂସ କରିଦେବ। ଆଚ୍ଛା, ନିଜେ ପ୍ରକୃତରେ ତାଣ୍ଡବ ରଚିବ। ଆଚ୍ଛା, ଆପଣ ଏ କଥା ଗୁଡାକ ଯୋଉ ଆମର ଚିତ୍ର ଭକ୍ତମାନେ ଶୁଣୁଛନ୍ତି, ସେମାନେ ବି କୋଉଠି ନା କୋଉଠି ଟିକେ ଭୟଭୀତ ହେଇଯିବେଣି। ନାଇଁ, ଭୟଭୀତ କୌଣସି କାରଣ ନାହିଁ। ଆ ପରବର୍ତ୍ତୀ ଆମେ ଯୋଉ କରିବା ସେଥିରେ ତାଙ୍କୁ ମୁଁ ଖୁସି କରିଦେବି। ଆଚ୍ଛା, ଏମିତି କିଛି ବିଷୟବସ୍ତୁ ଅଛି। ଆଚ୍ଛା, ତେବେ ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ସତରେ ଅନେକ ଅନେକ ଧନ୍ୟବାଦ। ଯେତେ ତାରିଫ କଲେ ବହୁତ କମ୍, ଖୁବ ସୁନ୍ଦର ତଥ୍ୟ ପ୍ରଦାନ କଲେ ଆମର ଚେତୁଆ ଭକ୍ତମାନଙ୍କୁ। ଆପଣମାନେ ବର୍ତ୍ତମାନ ଦୀର୍ଘ ସମୟ ଧରି ଶୁଣୁଛନ୍ତି କଳକିଲା ପୁସ୍ତକର ରଚୟିତା ଆଉ ମାଳିକା ଗବେଷକ ଶ୍ରୀ ପୁଲିନ ବିହାରୀ ପଣ୍ଡା। ପୁଲିନ ବିହାରୀ ପଣ୍ଡା ଆଗରୁ ମଧ୍ୟ ଅନେକ କିଛି ଖୁଲାସା କରିଛନ୍ତି ମାଳିକା ବିଷୟରେ। ସେ ପଞ୍ଚସଖାଙ୍କ ମାଳିକା ହେଉ ବା ଓଡ଼ିଶାର ଅନ୍ୟ ଯେଉଁ ରହିଛନ୍ତି ମାଳିକା ବିଶାରଦ ବା ଭବିଷ୍ୟବିଦ ସେମାନଙ୍କ କଥା ହେଉ ବା ପାଶ୍ଚାତ୍ୟର ନଷ୍ଟଡେମସ୍ କଥା ହେଉ, ଏଥର ମଧ୍ୟ ଶ୍ରୀ ପୁଲିନ ବିହାରୀ ପଣ୍ଡା ଚୁପ୍ ରହିଲେନି, ପୁଣି କଲେ ଆଗତ ଭବିଷ୍ୟ, ଯାହାକି ଦେଖିବାର ଅଛି କେତେ ସତ୍ୟ ଘଟୁଛି। ଜୁଲାଇ ମାସ କଥା କହିଲେ, ଜୁଲାଇ ମାସରେ ବୋଧ ହୁଏ ଜିଓ ପଲିଟିକ୍ସ କିଛି ଭିନ୍ନ ମୋଡ଼ ନେବ। ଯୁଦ୍ଧର ଗୋଟେ ବାତାବରଣ ବନିବାକୁ ଯାଉଛି ଜୁଲାଇ ମାସରେ। ସବୁ ସାକ୍ଷୀ ଅଛି, ଦେଖାଯାଉ କ'ଣ କ'ଣ ସବୁ ଘଟୁଛି। ତେବେ ଯେଉଁମାନେ ବିଦେଶରେ ରହି ଭିଡ଼ିଓଟିକୁ ଦେଖୁଛନ୍ତି ସେମାନେ ଲେଖନ୍ତୁ ବିଦେଶରେ କୋଉ ସ୍ଥାନରେ ରହି ସେମାନେ ଶ୍ରୀ ପୁଲିନ ବିହାରୀ ପଣ୍ଡାଙ୍କୁ ଶୁଣୁଛନ୍ତି। ଦେଖା ହବ ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ।
जय पंच जय पंचशिखा।